ସେ ଦୁହେଁ ଚକା ବଳିଆ। ସାରା ସହରଟା ସତେ ଯେମିତି ତାଙ୍କ ଘର, ଆଉ ସେ ଯେମିତି ସ୍ଥାନୀୟ ଅଞ୍ଚଳର ଦୁଇ ବାସିନ୍ଦା। ଦୁହେଁ ପଶୁ ସତ, ହେଲେ ମଣିଷର ବୁଦ୍ଧିଠାରୁ ସେମାନଙ୍କ ବୁଦ୍ଧି କିଛି କମ୍ ନୁହେଁ। ପିଲାଟି ବେଳୁ ମା ସେମାନଙ୍କୁ ଛାଡ଼ି ଆରପାରିକୁ ଚାଲିଗଲା ପରେ ସହରର ରାଜରାସ୍ତାରେ ସେମାନେ ସତେ ଯେମିତି ବେସାହାରା ହୋଇଯାଇଥିଲେ। ହେଲେ କୌଣସି ପରିସ୍ଥିତିରେ ଦୁହେଁ ଦୁହିଙ୍କୁ ଛାଡ଼ିକି ଯାଉନଥିଲେ। ଏ ଦୃଶ୍ୟ ଭୁବନେଶ୍ୱରର ପଟିଆଗଡ଼ ନୀଳକଣ୍ଠେଶ୍ୱର ମନ୍ଦିର ପାଖର। ଏଠି ପ୍ରାୟ ଦୁଇ ବର୍ଷ ହେବ ଜଗା ବଳିଆ ନାମକ ଏ ଦୁଇଟି ଛୁଆଷଣ୍ଡ ବୁଲୁଛନ୍ତି, ସେଇଠି ରହୁଛନ୍ତି। ଭାଇ ପାଇଁ ଭାଇର ଭଲ ପାଇବା କ'ଣ ଏମାନଙ୍କୁ ଦେଖିଲେ ଠିକ୍ ଜଣାପଡ଼ିଯାଏ। କୋଉଠି କିଏ କିଛି ଖାଇବାକୁ ଦେଲେ ଖାଆନ୍ତି, ନହେଲେ ନାହିଁ। ଏମାନଙ୍କ ପାଇଁ କେବେ କାହାର କୌଣସି ପ୍ରକାର କ୍ଷତି ହୋଇନାହିଁ। ହଠାତ୍ ଜଗା କୁଆଡ଼େ ଯାଇଥିବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲା ଏବଂ ବଳିଆ ପାଖକୁ ଆଉ ଫେରିପାରିନଥିଲା। ଏପଟେ ଭାଇର ଅନୁପସ୍ଥିତି ଦେଖି ବଳିଆ ଚାରିଆଡ଼େ ଖୋଜି ବୁଲୁଥିଲା, ହେଲେ ଜଗାକୁ ପାଉନଥିଲା। ଦେଖନ୍ତୁ ବଳିଆ କିପରି ହମା ରଡ଼ି କରି ଜଗାକୁ ଖୋଜୁଛି। ଆଉ କେତେବେଳେ ତା ବାସ୍ନାକୁ ଶୁଙ୍ଘି ଶୁଙ୍ଘି ରାସ୍ତାର ଏଣେ ତେଣେ ଖୋଜି ବୁଲୁଛି। ଯେତେବେଳେ ସେ ଜଗାକୁ ଦେଖିପାରିଛି ସେତେବେଳେ ତାର ଖୁସି କହିଲେ ନ ସରେ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା କହି ରଖିବାକୁ ଚାହିଁବୁ। ଆଜିକାଲି ଟଙ୍କା ପଇସା ସମ୍ପତ୍ତି ବାଡ଼ି ଲୋଭରେ ମଣିଷ ଏଠି ଭାଇ ବାପା ମା ଭଳି ସମ୍ପର୍କକୁ କେଇଟା ମୁହୂର୍ତ୍ତରେ ବଳି ପକେଇ ଦେଉଛି। ହେଲେ ଏହି ପ୍ରାଣୀ ଦୁଇ ଜଣଙ୍କ ଭିଡିଓ ଦେଖିଲେ ଏମିତି ଲାଗୁଛି ଯେମିତି ସେମାନେ ମଣିଷକୁ ଶିଖାଉଛନ୍ତି ଯେ ମଣିଷ ତତେ ବୁଝିବାକୁ ପଡିବ ଯେ ଏ ସଂସାରରେ ସମ୍ପର୍କ ଠାରୁ ବଡ ଜିନିଷ ଆଉ କିଛି ନଥାଏ।